ବଲାଙ୍ଗୀର ଜିଲ୍ଲା ସଇଁତଳା ଡାକ୍ତରଖାନାରେ ଏକ୍ସପାଇରି କୃମିନାଶକ ଔଷଧ ବଣ୍ଟନ ଘଟଣାକୁ ନେଇ ବଲାଙ୍ଗୀର ସିଡିଏମ୍ଓ ଡକ୍ଟର ସଂଯୁକ୍ତା ସାହୁ ଅସ୍ୱୀକାର କରିଥିବା ବେଳେ ଦୀର୍ଘ ଏକ ମାସ ପରେ ଆଜି ସଇଁତଳା ଇର ଆଶାକର୍ମୀ ରାଜେଶ୍ୱରୀ ଷଡ଼ଙ୍ଗୀ କାର୍ଯ୍ୟ ଅବହେଳା କରିବାରୁ ତାଙ୍କୁ ସିଡିଏମ୍ଓ ନିଲମ୍ବିତ କରିଥିବା ବେଳେ ମହିଳା ସ୍ୱାସ୍ଥ୍ୟକର୍ମୀ ସିନ୍ଦୁଲତା କୁଅଁରକୁ ବଦଳି କରିଥିବା ଜଣାପଡ଼ିଛି। ସରକାର ତରଫରୁ ଏକ ବର୍ଷରୁ ତିନି ବର୍ଷ ପର୍ଯ୍ୟନ୍ତ ଶିଶୁମାନଙ୍କ ପାଇଁ ପ୍ରତ୍ୟେକ ବର୍ଷ କୃମିନାଶକ ଔଷଧ ଦିଆଯାଇଥାଏ। ଏନେଇ ଗୋପବନ୍ଧୁ ପଡ଼ାର ଜୈନିକ ବ୍ୟକ୍ତିଙ୍କ ଶିଶୁ ନ ଖାଇଥିବାରୁ ଗତ 16 ତାରିଖ ସନ୍ଧ୍ୟାରେ ତାଙ୍କର ଜଣେ ସମ୍ପର୍କୀୟ ଜଣକ ଆଶାକର୍ମୀଙ୍କ ପାଖକୁ ଯାଇ ଔଷଧ ଦେବା ପାଇଁ ଅନୁରୋଧ କରି ଔଷଧ ଆଣିଥିଲେ, ହେଲେ ଔଷଧ ଏକ୍ସପାୟାର୍ ଥିବାରୁ ଶିଶୁଙ୍କୁ ନ ଖୁଆଇ ବଲାଙ୍ଗୀର ସିଡିଏମ୍ଓଙ୍କୁ ଅଭିଯୋଗ କରିଥିଲେ। ଏଠାରେ ପ୍ରଶ୍ନ ଉଠୁଛି ଯେ ଗତବର୍ଷ ଘୁନସର ସ୍କୁଲରେ ଶତାଧିକ ଛାତ୍ରଛାତ୍ରୀ କୃମିନାଶକ ଔଷଧ ଖାଇ ଅସୁସ୍ଥ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ବେଳେ ବଲାଙ୍ଗୀର ଓ ସଇଁତଳା ସ୍ୱାସ୍ଥ୍ୟ ବିଭାଗ ଏହି ଘଟଣାରେ କୌଣସି କାର୍ଯ୍ୟାନୁଷ୍ଠାନ କରିନାହିଁ, ହେଲେ ଏହି ଘଟଣାର କିଭଳି ଭାବରେ ଆଶାକର୍ମୀଙ୍କୁ କାର୍ଯ୍ୟରୁ ନିଲମ୍ବିତ କରାଗଲା ତାହା ସାଧାରଣରେ ପ୍ରଶ୍ନବାଚୀ ହେଉଛି। ମୁଁ କିଛି ଜାଣିନି କି ବୁଝିନି, ଆଉ ମୋତେ ଏତେ ଦିନ ପରେ ଆଜି ଡାକିଲେ ଆଉ ଚିଠି ଦେଲେ ତ୍ରିପାଠୀ ଆମର ପିଉଚ ମ୍ୟାଡ଼ମ୍ ଡାକିଲେ ଆଉ ଚିଠି ନିଅ ବୋଲି ଯେ କାଇଁଥର ଚିଠି ବୋଲି ଯେ ତୁମ ଏଇଟା ତୁମକୁ ଖସରା ଗଲା ଆରୁ ବୋଲା କି ମୁଇଁ କାଁ ହେଲା ଯେ ମ୍ୟାଡ଼ମ୍ ଆଉ ଖସରା ଗଲା କେତେ ଦିନ ପରେ କାମ କରିପାରମି କି କାଣା ବୋଇଲି ଯେ ଏଟା ମୁଁ ଜାଣିନି ଆଉ ତୁମେ ସିଡିଏମ୍ଓ ମ୍ୟାଡ଼ମ୍କୁ ଭେଟିବ ବୋଇଲେ ଆଉ କହିଲେ। ଆର୍ ଭୁବନେଶ୍ୱରରେ ଏଡ଼େ ଘଟଣା ହେଲା ତ ତାଙ୍କର କିଛି ଅସୁବିଧା ହେଇ କି କାହାକି ଇନକ୍ୱାରି କରାନି ଯେ ଆର୍ ହେଲେ ଛୋଟିଆ ଆଶାକର୍ମୀକୁ ନିଲମ୍ବିତ କରି ବଡ଼ବଡ଼ିଆମାନଙ୍କୁ ମାଫ କରିଥିବାରୁ ସ୍ୱାସ୍ଥ୍ୟ ବିଭାଗର କାର୍ଯ୍ୟକଳାପ ଉପରେ ସନ୍ଦେହ ପ୍ରକାଶ ପାଉଛି। ଏଣୁ ଏ ଦିଗରେ ପ୍ରଶାସନ ନିରକ୍ଷେପ ତଦନ୍ତ କରି ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ବୁଦ୍ଧିଜୀବୀ ମହଲରେ ଦାବି ହେଉଛି। ବଲାଙ୍ଗୀର ଜିଲ୍ଲା ସଇଁତଳାରୁ ପ୍ରମୋଦ କୁମାର ଶେଲମାଙ୍କ ରିପୋର୍ଟ, ଉତ୍କଳ ଖବର।